ପ୍ରକୃତିର ଅମୂଲ୍ୟ ବରଦାନ ଟସର ପୋକ ଅନେକଙ୍କ ପାଇଁ ଜୀବନ ଏବଂ ଜୀବିକାର ମାଧ୍ୟମ। କମ୍ ପରିଶ୍ରମରେ ଲାଭବାନ ହେଉଛନ୍ତି ଟସର ଚାଷୀ, ସ୍ୱାବଲମ୍ବୀ ହେଉଛନ୍ତି ଅନେକ ପରିବାର। ଟସରର ଚାହିଦା କେବଳ ଓଡ଼ିଶାରେ ନୁହେଁ, ଦେଶ ଡେଇଁ ବିଦେଶରେ ପହଞ୍ଚିଲାଣି। ଟ୍ରାଡିସନାଲ କଷ୍ଟ୍ୟୁମ୍ ହିସାବରେ ଟସର ତିଆରି ରେଶମ ଏବେ ଲୋକଙ୍କର ପସନ୍ଦ। ବିଶ୍ୱସ୍ତରରେ ରେଶମ ବସ୍ତ୍ରର ଡିମାଣ୍ଡକୁ ଫୁଲଫିଲ୍ କରିବାର କ୍ଷେତ୍ର ପାଲଟିଛି ଓଡ଼ିଶା। ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼ ଏବଂ ଯାଜପୁର ଜିଲ୍ଲାରେ ଅଧିକ ମାତ୍ରାରେ ଟସର ଚାଷ ହେଉଛି। ଏପରିକି ଏସିଆ ମହାଦେଶର ସର୍ବବୃହତ ଟସର ଫାର୍ମ ଯାଜପୁର ଜିଲ୍ଲା ସୁକିନ୍ଦାରେ ରହିଛି। 1972 ମସିହାରେ ସୁକିନ୍ଦାର ମଙ୍ଗଳପୁରଠାରେ ପ୍ରତିଷ୍ଠା ହୋଇଥିବା ଟସର ଫାର୍ମର ଉନ୍ନତି ପାଇଁ ଓଡ଼ିଶା ସରକାର ନେଲେଣି ଅନେକ ପଦକ୍ଷେପ। 650 ଏକରର ଏହି ଟସର ଫାର୍ମରେ 1800 ପରିବାରକୁ ଯୋଡ଼ିବା ଲକ୍ଷ୍ୟରେ ଆରମ୍ଭ ହୋଇଛି କାର୍ଯ୍ୟକ୍ରମ। ଘରୋଇ ଉଦ୍ୟୋଗର ସହାୟତାରେ ଟସର ଚାଷୀଙ୍କୁ ପ୍ରାୟ 15,000 ଟଙ୍କାର କୃଷି ଉପକରଣ ପ୍ରଦାନ ସହ ବୈଷୟିକ ଶିକ୍ଷା ପ୍ରଦାନ ହେଉଛି। ଫଳରେ ଟସର ଚାଷୀଙ୍କ ପାଇଁ ରୋଜଗାରର ହବ୍ ପାଲଟିଛି ସୁକିନ୍ଦା ଟସର ଫାର୍ମ। ଅଣ୍ଡାଟା ଅଫିସରେ ଆମକୁ ସୋସାଇଟି ଯୋଗାଇ ଦେଉଛି। ଅଣ୍ଡାଟା ଆମେ ତାଙ୍କ କତିରୁ କିଣି ଆଣି ଆମେ ଆଉ ଛୁଆ ଫୁଟେଇକି ଗଛରେ ଛାଡ଼ିକି ପୋକ ଚରଉଛୁ, ଜଗଉଛୁ। ତାପରେ ଆମେ ଟସର ହେଲା ବେଳେ କାଟିକି ନେଇ ସେଇ ସୋସାଇଟିରେ ବୁଝାଉଛୁ, ଆମକୁ ପଇସା ପତ୍ର ମିଳୁଛି। 300 ଚାଷୀ ଏଇଠି ଟସର ଚାଷ କରିକି ବହୁତ ମାନେ ପାଉଛୁ, ଇନକମ୍ କରିକି ଛୁଆମାନଙ୍କୁ ପାଠ ସାଠ ବି ପଢ଼େଇ ପାରୁଛୁ, ଘର ଦ୍ୱାର ବି କଲୁ, ତାପରେ ଭଲରେ ଚଳି ବି ପାରୁଛୁ। 3 ମାସ ଭିତରେ ଆମେ ଲକ୍ଷେ ଲକ୍ଷେ ଟଙ୍କା ରୋଜଗାର କରିକି ଆମେ ଆମର ଚଳୁଛୁ। ଟସର ଚାଷ ଏକ ସିଜନାଲ ବିଜନେସ୍ ହୋଇଥିବାରୁ କମ୍ ପରିଶ୍ରମରେ ଲାଭବାନ ହେଉଛନ୍ତି ଚାଷୀ। 200 ଗ୍ରାମ ଟସର ବିହନକୁ 2500 ଟଙ୍କା ଦେଇ କିଣୁଛନ୍ତି। ଅମଳ ପରେ ଏଥିରୁ 35,000ରୁ 50,000 ଲାଭ କରିପାରୁଛନ୍ତି ଚାଷୀ। ଜୁଲାଇରେ ବିହନ ବୁଣି ଅଗଷ୍ଟରେ ଅମଳ କରାଯାଉଥିଲା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ସେପ୍ଟେମ୍ବରରେ ବିହନ ବୁଣି ନଭେମ୍ବରରେ ଅମଳ କରୁଛନ୍ତି। 1 କିଲୋ ଟସର ପୋକ ପାଖାପାଖି 11 ଜଣଙ୍କୁ କର୍ମନିଯୁକ୍ତି ଦେଇପାରୁଛି। ଟସର ପୋକ ବଂଶ ବୃଦ୍ଧି ପାଇଁ ଫାର୍ମରେ ଖାଲି ଥିବା ସ୍ଥାନରେ ବ୍ୟାପକ ଅସନ ଏବଂ ଅର୍ଜୁନ ଗଛ ଲଗାଯାଉଛି। ଟସର ଶିଳ୍ପ ବିକାଶ ଲାଗି ଆଗାମୀ ଦିନରେ ବଉଳପାଳଠାରେ ମଧ୍ୟ ଅସନ ଏବଂ ଅର୍ଜୁନ ଗଛ ଲଗାଯିବ। ଏଇ ବର୍ଷ 30 ହେକ୍ଟର ନୂଆ ଜାଗାରେ ପ୍ଲାଣ୍ଟେସନ୍ କରାଯାଉଛି ଆଉ ଅସନ ଆଉ ଗଛ, ଯେଉଁଟାକି 3 ବର୍ଷ ଭିତରେ ସେଠି ବି ନୂଆ ପ୍ଲାଣ୍ଟେସନ୍ ତିଆରି ହେଇଯିବ। ଆମର ବଉଳପାଳ ପାଖରେ ଏବେ 30 ହେକ୍ଟରରେ ବି ଜାଗା ଚିହ୍ନଟ ହେଇଛି, ସେଠି ବି ନୂଆ ପ୍ଲାଣ୍ଟେସନ୍ କରାଯିବ। ଟସର ବସ୍ତ୍ରର ଚାହିଦା ବଢ଼ିବା ସହ ମହିଳାମାନେ ରୋଜଗାରକ୍ଷମ ହେଉଛନ୍ତି। ତେବେ କଥା ହେଉଛି, ବୟନ ଶିଳ୍ପର ସେତେଟା ସୁବିଧା ନଥିବାରୁ ଟସର ସୂତାକୁ ବିକିବାକୁ ବାଧ୍ୟ ହେଉଛନ୍ତି ଟସର ଚାଷୀ। କିନ୍ତୁ ଆଗାମୀ ଦିନରେ ସୁକିନ୍ଦା ଟସର କୃଷକ ସମବାୟ ସଂସ୍ଥା ସୂତା ବିକ୍ରିରେ ସୀମିତ ରହିବ ନାହିଁ। ରେଶମ ଶାଢ଼ୀ, ଧୋତି, ପୋଷାକ ତିଆରି କରି ବୁଣାକାରଙ୍କୁ ରୋଜଗାରକ୍ଷମ କରିବ। ଗୋଟେ ବର୍ତ୍ତମାନ ଡିପିଆର୍ ବି ମଧ୍ୟ ପ୍ରସ୍ତୁତ ହେଇଛି ଆକୁ 5ଟି ରିଲିଂ ସେଣ୍ଟର କରିବା ପାଇଁ, ଯେଉଁଠିକି ଆମେ ଏଣ୍ଡ ପ୍ରଡ଼କ୍ଟକୁ ଆମେ ଯାଇପାରିବା। ସୋ ଏଇ ଅଞ୍ଚଳର ଅଧିକରୁ ଅଧିକ ଯେଉଁଥିରେ ଚାଷୀ ଭାଇମାନେ ଉପକୃତ ହେବେ ଏବଂ ଏ ଅଞ୍ଚଳର ବି ମଧ୍ୟ ଇଏ ଟସର କରିଡରଟି ଆର ବି ମଧ୍ୟ ଉନ୍ନତି ହେଇପାରିବ। ଇଏ ଗୋଟେ ସମସ୍ତଙ୍କ ପାଇଁ ଇଏ ଗୋଟେ ଏନଭାଇରନମେଣ୍ଟ ପ୍ରୋଟେକ୍ସନ୍ ଦିଗରେ, କାହିଁକିନା ଗୋଟିଏ ପାଖରେ ଆପଣ ଖଣି ଅଞ୍ଚଳ, ଆଉ ଗୋଟେ ପାଖରେ ଇଏ steel hub of the Asia, ଇଏ ମଝିରେ ରହିଯାଇଛି ଇଏ ଟସର କରିଡରଟି। ଇଏ ଟସର କରିଡର ଇଏ ଗୋଟେ ଏନଭାଇରନମେଣ୍ଟ ଇକୋସିଷ୍ଟମକୁ ବାଲାନ୍ସ କରିବା ପାଇଁ ଇଏ ବି ମଧ୍ୟ ସେଥିରେ ସହାୟକ ହେବ ଏଥିରେ। ଫଳରେ ଖଣି ଏବଂ ଶିଳ୍ପ ସମୃଦ୍ଧ ସୁକିନ୍ଦାରେ କୃଷିର ବିକାଶ ଘଟିବ। ସନ୍ତୁଳିତ ପରିବେଶର ମାଧ୍ୟମ ସାଜିବ ଟସର ଚାଷ।